ଉଦ୍ଘାଟନୀ ସନ୍ଧ୍ୟା 75ତମ ସ୍ୱନକ୍ଷତ୍ର ଭୁବନ ଉଚ୍ଚ ବିଦ୍ୟାଳୟ ପାଳନ କରୁଛି। ଦୁଇ ଦିବସୀୟ କାର୍ଯ୍ୟକ୍ରମ ଆସନ୍ତାକାଲି ସମାରୋହ ସନ୍ଧ୍ୟା। ହଜାର ହଜାର ଛାତ୍ରଛାତ୍ରୀ ସମସ୍ତେ ଭାଗ ନେଇଛନ୍ତି। ଉତ୍କଣ୍ଠାର ସହିତ ମାସେ ଧରି ଏ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା। ଧନେଶ୍ୱର ସାହୁ ପ୍ରାକ୍ତନ ଛାତ୍ର ସିଏ ସଭାପତି ଅଛନ୍ତି। ନିଶାକର ସାହୁ ପ୍ରାକ୍ତନ ଛାତ୍ର ସମ୍ପାଦକ ଅଛନ୍ତି। ଗଦାଧର ଦାସ କୋଷାଧ୍ୟକ୍ଷ ଅଛନ୍ତି। ସୁନ୍ଦର କମିଟି ଗଠନ ହେଇଛି, ଉପଦେଷ୍ଟା ମଣ୍ଡଳୀ ହେଇଛି। ଆଜି ସ୍ମରଣିକା ମଧ୍ୟ ଲୋକାର୍ପଣ ହେଲା ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି କିଭଳି ଉତ୍ସାହ ଉଦ୍ଦୀପନାରେ ଆଜି ଭୁବନ ଗାଁ ଉତ୍ସବ ମୁଖର ହେଇଛି, ଭୁବନ ଅଞ୍ଚଳ ଉତ୍ସବ ମୁଖର ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ ହେବ। ଆପଣମାନଙ୍କ ମାଧ୍ୟମରେ କିଭଳି ପ୍ରଚାର ପ୍ରସାର ଆସନ୍ତାକାଲି କାର୍ଯ୍ୟକ୍ରମ ହଜାର ହଜାର ସଂଖ୍ୟାରେ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳବାସୀ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏ ଅପେକ୍ଷା ଆପଣମାନଙ୍କ ଠାରୁ କରିବେ। ନାଇଁ, ମହୋତ୍ସବକୁ ନେଇ କୌଣସି ରାଜନୀତି ହେବାର କୌଣସି ରାଜନୀତି ହେବା ଉଚିତ ନୁହେଁ। ଯଦି କିଏ ରାଜନୀତି କରୁଥିବେ ତାହା ମଧ୍ୟ ଅନୁଚିତ, କିନ୍ତୁ ମୁଁ ଭାବୁଛି ମହୋତ୍ସବକୁ ନେଇ କୌଣସି ରାଜନୀତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଦୁଇ ହଜାର ପନ୍ଦରରୁ ତିନି ବର୍ଷର ମୋର କ୍ଷୁଦ୍ର ଏବଂ 2018 ମସିହା ମାଟ୍ରିକ ପରୀକ୍ଷାରେ ମୁଁ ସର୍ବୋଚ୍ଚ ସ୍ଥାନ ଏହି ବିଦ୍ୟାଳୟରେ ପାଠ ପଢି, ତେଣୁ କରି ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଦୀର୍ଘ 75 ବର୍ଷର ଯାତ୍ରାରେ ଅନୁଭୂତି ମଧ୍ୟ କହିବାକୁ ଚାହିଁବି। ଏ ବିଦ୍ୟାଳୟରେ ଉଚ୍ଚତା ବହୁତ ବଢିଯାଇଛି ଏଇ କିଛି ମଧ୍ୟ ବର୍ଷ ମଧ୍ୟରେ। କେବଳ କୋଠାଘର ନୁହେଁ, ବରଂ ସଫଳତାର ସ୍ତମ୍ଭଟି ଆହୁରି ସୁଦୃଢ଼ ହୋଇ ଉଠିଛି ଏ ବିଦ୍ୟାଳୟର ଗତ ଦଶନ୍ଧି ମଧ୍ୟ ଏବଂ ଏହା ଜାରି ରହୁ। ଏହିଭଳି ଭାବରେ ଛାତ୍ରଛାତ୍ରୀ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିବା ସହିତ ଆଗକୁ ବଢି ଚାଲନ୍ତୁ, ବିଦ୍ୟାଳୟର ନାଁକୁ ଆହୁରି ଆଗକୁ ନିଅନ୍ତୁ। ଏହି କାମନା ସହିତ, ଏହି ଆଶା ଆକାଂକ୍ଷା ସହିତ ମୁଁ ମଧ୍ୟ ଏହି ବିଦ୍ୟାଳୟକୁ ପ୍ରାଣପ୍ରାଣ ଚେଷ୍ଟା କରିବି ଏ ବିଦ୍ୟାଳୟର ଶିକ୍ଷାକୁ ଆହୁରି ଉନ୍ନତତର କରିବି। ତେଣୁ ଆମେ ସମସ୍ତେ ଉଦ୍ୟମ କରିବା, 75 ବର୍ଷ ନୁହେଁ, ଆଗାମୀ 25 ବର୍ଷ, ଆଗାମୀ 100 ବର୍ଷ ଏ ସ୍କୁଲ ସଫଳ ହଉ, ଆହୁରି ସଫଳ ନାଗରିକ ତିଆରି କରୁ ଏବଂ ଏ ଅଞ୍ଚଳର ଉଚ୍ଚସ୍ତର ଉନ୍ନତି ହଉ। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।